ସ୍ନେହ ସୃଷ୍ଟି କରିବା, ଆଲ୍ଲାଙ୍କୁ ଡାକିବା, ହେ ଆଲ୍ଲାହ ଆରବ କଣ୍ଟ୍ରିରେ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ୟୁକ୍ରେନ୍ ଏବଂ ରଷିଆ ଯେଉଁ ଯୁଦ୍ଧ ହେଉଛି ବନ୍ଦ କର, ପୃଥିବୀରେ ପିସ୍ ଆଣ, ଓଡ଼ିଶାରେ ପିସ୍ ଆଣ, ଆମ ଭିତରେ ଭାତୃଭାବ ସୃଷ୍ଟି କର, ସ୍ନେହ ସୃଷ୍ଟି କର। ମୁଁ ଆଜି ଗୁଡ଼ିଏ ମୁସଲମାନ ଭାଇମାନେ ରଖିଥିଲେ, ଯାଇଥିଲି ଯଦୁପୁର, ସୁନ୍ଦରପଦା, ଝାଡ଼ପଡ଼ା, ଆମର ଜଟଣୀ, ବେଣାପଞ୍ଜରି, ରଥିପୁର, ସର୍ଦ୍ଧାପୁର, ତର୍ତୁଆ, କେରଙ୍ଗ, ମିଣ୍ଡାସର ଏବଂ ଖୋର୍ଦ୍ଧା। ମୁସଲମାନ ଭାଇ ଭାଇମାନେ ଡାକିଥିଲେ ସକାଳ ଛଅରୁ ମୁଁ ବୁଲି ବୁଲି ସେମାନଙ୍କ ସହିତ ଭାତୃଭାବ ସୃଷ୍ଟି କରି, ସ୍ନେହ ସୃଷ୍ଟି କରି 2024 ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହୁ ଆଲ୍ଲାଙ୍କ କୃପାରୁ, ଏବଂ ଭାତୃଭାବ ସୃଷ୍ଟି ହେଉ, ଗଣ୍ଡଗୋଳ ନ ହେଉ, ଚାଷୀମାନଙ୍କର ଭଲ ଚାଷ ହେଉ, ବ୍ୟବସାୟୀମାନଙ୍କର ଭଲ ବ୍ୟବସାୟ ହେଉ, ଛାତ୍ରଛାତ୍ରୀମାନେ ଭଲ ପଢ଼ନ୍ତୁ, ଭଉଣୀମାନଙ୍କ ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହେଉ। ଏଇନା ବୁଲି ବୁଲି ମୁସଲମାନମାନଙ୍କର ଏକତା ଦେଖି ମୁଁ ଏକଦମ ସ୍ତବ୍ଧ। ସବୁବେଳେ ମାସେ ନିଷ୍ଠା ରହିବେ, ସେମାନେ ଖାଦ୍ୟ ଖାଇବେନି ଦିନରେ, ଇଭିନିଂ ହେଲେ ଯାଇ ଖାଇବେ, ଏବଂ ନିଷ୍ଠାର ସହ ଆଜି ସବୁ ମସଜିଦରେ ଯେଉଁ ପାଳନ କରୁଛନ୍ତି ପ୍ରାର୍ଥନା, ବହୁତ ଆନନ୍ଦ ମୋତେ ଦିଏ। ତାଙ୍କ ଏକତାକୁ ଧନ୍ୟବାଦ। ଆସନ୍ତୁ ସେ ଆଲ୍ଲାଙ୍କୁ ଡାକିବା, ସମସ୍ତଙ୍କର ଯେମିତି ମଙ୍ଗଳ ହେବ। ଜଟଣୀ ତ ହେଇକି ଅଛି, ହବ କ'ଣ, ଜଟଣୀ ହେଇକି ଅଛି, କିଏ ମୁଁ ଜାଣିନି କିଏ ଲଢ଼ିବ। ଜଟଣୀ କଂଗ୍ରେସର, କଂଗ୍ରେସ ଜିତିବ। 2000 ହେଲେ କ'ଣ ହବ, କଂଗ୍ରେସ, କଂଗ୍ରେସର ଗୋଟେ ପେଣ୍ଠସ୍ଥଳୀ, ସେଠି କଂଗ୍ରେସ ଜିତିବ, କୌଣସି ଅସୁବିଧା ନାହିଁ। ଏବଂ ଖାଲି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ, ଯେଉଁ ପାଣି ପ୍ରୋବ୍ଲେମ ଥିଲା 10 ଦିନ ତଳେ ଚିତ୍କାର କଲି ଆପଣମାନଙ୍କ ଜରିଆରେ, ଏଇନେ ମୁଁ ଯେତେବେଳେ ଆସିଲି ମେଣ୍ଢାଶାଳ ଦେଇ ଡେରାସ ଝୁମକା କମାରଖୁଣ୍ଡ ଯେଉଁ MIP ଅଛି, କୁଜିମଲ MIP, ତା ତଳେ ସବୁ ଧାନ ହେଇଛି, ପ୍ରଚୁର ଧାନ ହେଇଛି, ବଢ଼ିଆ ଗଛ ହେଇଛି, ପାଣି ଶୁଖିଗଲାଣି। ତେଣୁକରି ହେ ସରକାର, ଚିଫ୍ ସେକ୍ରେଟେରୀ, ଗଭର୍ଣ୍ଣର, ଧନ୍ୟବାଦ। ସବୁ ନଦୀରେ ପାଣି ଛାଡ଼ିଛ, ସବୁ କେନାଲରେ ଛାଡ଼ିଛ, ସବୁଥିରେ ଛାଡ଼ିଛ, ଏ MIP ଗୁଡ଼ାକରୁ ଛାଡ଼ିଦେଲେ ଧାନ ଫସଲ ଗୁଡ଼ାକ ବଞ୍ଚିଯିବ, ଏବଂ ସବୁଠି ଲିଫ୍ଟ ପାଣି ଚାଲିଲାଣି, ଚଲେଇ ଦିଅ, ଏ ମାଇନୋରିଜେସନରୁ ପାଣି ଛାଡ଼ି ଯେମିତି ଚାଷ ହେବ। ମୁଁ ଯେଉଁଟା ପ୍ରାକ୍ଟିକାଲ ଦେଖିକି ଏଇନା ଆଇଲି, କୁଜିମଲ MIP, ଆମର ଡେରାସ MIP, କୁମାରଖୁଣ୍ଡି MIP, କଜଳାଗଣ୍ଡ MIP, ପାଣି ଛାଡ଼ିଲେ ଫସଲ ଭଲ ହେବ, ଉନ୍ନତ ଧରଣର ଫସଲ ହେବ, ପନିପରିବା ଯେଉଁ ହେଇଛି, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି ସବୁ ହେବ। ଏବଂ ଆଉ ଗୋଟେ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ବ୍ୟବସାୟୀମାନଙ୍କୁ, କାଲି ମୁଁ ଆପଣମାନଙ୍କ ଜରିଆରେ ଯେତେବେଳେ ଦରଦାମ କଥା କୁହେ, ଆଜି ଭେଣ୍ଡି 30 ଟଙ୍କା କମିଯାଇଛି, ଜହ୍ନି 50 ଟଙ୍କା କମିଯାଇଛି, କିନ୍ତୁ ସାରୁ 100, ସାରୁ କମୁନି, ଆଳୁ 30 ଟଙ୍କା କମିଯାଇଛି, କିନ୍ତୁ ସାରୁ, ଖମ୍ବା ଆଳୁ, କଦଳୀ ଏସବୁ ରେଟ୍ କମିନି, ପିଆ ମୁଁ ଦେଖିଲି ବାଇଗଣ କମିଯାଇଛି, ଆଉ ସବୁ ପରିବା କମିଛି। ମିଡ଼ିଆ ଜରିଆରେ ଏସବୁ ହେଉଛି, ଜନସାଧାରଣ କମ୍ ପଇସାରେ ପାଉଛନ୍ତି, ମୁଁ ଅତ୍ୟନ୍ତ ଖୁସି। ମିଡ଼ିଆ ଭାଇମାନେ ଧନ୍ୟବାଦ ତୁମକୁ, ତୁମେ ଯେମିତି ଦେଖେଇ ଦେଉଛ, ସରକାର ବୋଲ୍ଡ ଷ୍ଟେପ୍ ନେଲେ, କାଲି ଦରଦାମ ଉପରେ କହିଛି, ଆଜି ବ୍ୟବସାୟ ପାଖକୁ ଗଲାବେଳକୁ ଜହ୍ନି କମିଗଲାଣି, ଭେଣ୍ଡି କମିଗଲାଣି, ବାଇଗଣ ରେଟ୍ କମିଗଲାଣି, କେବଳ ସାରୁଟା କଥା କହିଛନ୍ତି ଭାଇମାନେ, ଆଳୁ କମିଯାଇଛି, ପିଆଜ କମିଯାଇଛି, କେବଳ କହିଛନ୍ତି ସାରୁଟା, ଆମ ଗାଉଁଲି ପରିବା ଅଛ 100 ଟଙ୍କା, କେମିତି କମିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ, ନହେଲେ ବାହାରୁ ଆଣନ୍ତୁ, ସାରୁ ଏତେ ସର୍ଟ କାହିଁକି, ଭଲ ହେବ। ଇଲେକ୍ସନ ଆସିଲେ ବସ୍ତିବାଲାଙ୍କ କଥା ସବୁ ଦଳର ମନେ ପଡ଼ୁଛି, ଏ ବସ୍ତିବାଲା ସେ ତାଙ୍କର ଫାଇନାଲ କରିଛନ୍ତି କାହାକୁ ଦେବେ, ମୁଁ ଏଠି 60 ବର୍ଷ ହେଲା କାମ କରୁଛି, ବସ୍ତିବାଲା କାହାଠୁ ଉପକାର ପାଇଛନ୍ତି,
से चिंता करी कहा कथा शुणबेनि जहाँ से कम पाई किसी उपकार पाई रेशन कार्ड पाई जमी कार्ड पाई घर कार्ड पाई घर पाई से देवे से मार्जित कर किसी लाभ ना हाथ तेरी आरे चारियाड़े गाँ पु पाइक पुओ एवं मु कहा ना कहिया को जाऊनि कहा ना प्रचार करिया को जाऊनि बोते खाले रे पकाउनि तेणु लोक गाँ पु पाइक पु ए घर पु बोली कहिक मु जुआरे गले देखुछि सब रेडी के जाने मु कहि परबिनि गंती परे सहज कि महरग कि सस्ता भोट परे गणती परे जटनी भुवनेश्वर निर्वाचन लोकसभा पवित्र एठे शिशुपाल गड़ खारबल जन्म होते यही सैन्य आमरी पितृपुरुष कन्याकुमारी दखल करते ये मामूली ये कथा कौन तेणु लोके माइंड मेकअप कर सारे बेगुनिया बलगड़ खोर्धा जटणी उत्तर भुवनेश्वर मध्यम भुवनेश्वर एकाम्र भुवनेश्वर जयदेव से गाँ पु घर पु को 2024 रे देखेई देबे अरे माटी की से ताड़ी की जाई ऊपर को से माटी की ताड़ी जाई ऊपर को हाँ ए छेना पड़ो आम ओडिसार रसगोला मो ओडिसार बेंगली माने कलिकत्ता रु आसंती ताको आम आपायित करू प्रथम रसगोला द्वितीय पोड़पड़ा पोड़ पिठा जगन्नाथ पाके भोग हुए जेतेबेले जगन्नाथ बलभद्र सुभद्रा रथरे जाती लक्ष्मी क्रोध है तमें भौणी की नहीं कि जाऊ तो जगन्नाथ भाई की नहीं कि जाऊ तो बलभद्र सुभद्रा भौणी की नहीं कि जीव रथरे मु तुम पत्नी लक्ष्मी कहीं मत नबनी रागरे जेतेबेले मंदिर को प्रवेश करती जगन्नाथ नारायण निजे जगन्नाथ लक्ष्मी पार्टी मेचे रसगोला फुरे दिंती रसगोला लक्ष्मी खाई सारापर पूरे पोड़ पिटा फुरे दिंती ये हूँ आम परंपरा ये हूँ आम इतिहास ये हूँ आम पूज्य पूजा तेणु पोड़ पिटा ओडिशार रसगोला ओडिशार आम सब जगन्नाथ भोग कर आसीचु आज करना पोड़ आसी पहुँचो आप खाइबे जी हेलो 10th एग्जामिनर्स आपण माने एमटी एक स्कूल खोजुचंती कि जेउंठी इंटीग्रेटेड कोचिंग पाई परबे तेबे टीएससी गुरुकुल जोग दियंतु जे एकेडमिक लर्निंग पार्टनर फिजिक्स वाला सहित अनुमोदित कॉल 9438782020।